କାଲିଠାରୁ ସନ୍ଧ୍ୟାବେଳଠୁ ପ୍ରାୟ 11 ଜଣ ପେସେଣ୍ଟ ଆସିଥିଲେ। ସମସ୍ତଙ୍କୁ ପ୍ରାୟ ସାଲାଇନ୍, ସମସ୍ତେ ବହୁତ ଝାଡ଼ାରେ ଆକ୍ରାନ୍ତ ଥିଲେ। ତାଙ୍କର ଡିହାଇଡ୍ରେସନ୍ ମଧ୍ୟ ଥିଲା। ପ୍ରାୟ ସମସ୍ତଙ୍କୁ 11 ଜଣଙ୍କୁ କାଲି ସାଲାଇନ୍ ସହିତ ଚିକିତ୍ସା କରାହେଇଥିଲା। ତାଙ୍କ ଭିତରୁ ମଧ୍ୟ ଆଜି 3 ଜଣ ପୁଣି ସକାଳୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସାଲାଇନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆହୁରି 6 ଜଣ 8 ଜଣ ନୂଆ ପେସେଣ୍ଟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସାଲାଇନ୍ ଦିଆହେଉଛି, ଏବେ ଚିକିତ୍ସାରେ ଅଛନ୍ତି। ଇଏ କିଛି ପାଣିର ହୁଏତ କିଛି ଦୂଷିତ ପାଣି ବ୍ୟବହାର କରିକି ଏଇଟା ହେଇଥିବାର ସମ୍ଭାବନା। ଇଏ ପ୍ରାୟତଃ ଖଜୁରୀପଦା ଗାଁରୁ ବେଶୀ, ପ୍ରାୟ 10-12 ଜଣ ଆସିଛନ୍ତି। 2-3 ଜଣ ବାହାର ଗାଁରୁ ଆସିଛନ୍ତି, ସାମନ୍ତରାପୁର ବଘଇରୁ ଜଣେ ଆସିଛନ୍ତି, ଜଣେ 2 ଜଣ ବାହାର ଗାଁରୁ ଆସିଛନ୍ତି, ଆଉ ସବୁ ପ୍ରାୟ ଖଜୁରୀପଦା ଗାଁ। କେତେ ପେସେଣ୍ଟ ଆସିଛନ୍ତି ବର୍ତ୍ତମାନ ଟୋଟାଲ ଆଜି ସୁଦ୍ଧା? ଆଜି କାଲିର ପୁରୁଣା ପେସେଣ୍ଟକୁ ମିଶାଇକି ଆଜି 14 ଜଣ ପେସେଣ୍ଟ ସାଲାଇନ୍ ନେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ଜିନିଷ ଗତକାଲିଠୁ ଆମର ଝାଡ଼ା ବାନ୍ତି ଆରମ୍ଭ ହେଲାଣି ଗୋଟିଏ ଗାଁରେ ଖଜୁରୀପଦାରେ, ଏ ବିଷୟ ଆମର ସୁପରିଟେଣ୍ଡେଣ୍ଟ ସାର୍ ଅମରେଶ ସାହୁଙ୍କୁ ଆମେ ଜଣାଇଥିଲୁ। ସିଏ ଶ୍ରୀରାମଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଜଣାଇ ବି ଦେଇଛନ୍ତି ଯେ ଏଇ ଘଟଣା ଘଟିସାରିଛି। ତେବେ ତାଙ୍କର ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ 2 ଜଣ ଯାକ ଆସିବେ ବୋଲି ସ୍ଥିର ହେଇଛି ବୋଲି କଥା ଦେଇଛନ୍ତି। ଆଜି ଆସିବେ, ଆଜି ସକାଳୁ ଆସିବେ ବୋଲି କହିଥିଲେ 9ଟା ବେଳକୁ, ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି, ଆସିବେ ବୋଲି କହିଛନ୍ତି। ବ୍ୟବହାର କରି ମେଡ଼ିକାଲରେ ବର୍ତ୍ତମାନ ଯଦି ଦେଖିବା, ଅନେକ ରୋଗୀ ଆସି ବସିଛନ୍ତି। ଆମେ ସିଧାସଳଖ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ସ୍ୱାସ୍ଥ୍ୟ ସେବା କେନ୍ଦ୍ର। ଦେଖିପାରୁଥିବେ ସିଧାସଳଖ ଦୂଷିତ ପାଣି ବ୍ୟବହାର କରି କିଭଳି ଭାବେ ରୋଗା ଅବସ୍ଥାରେ ଯଦି କହିବା, ନୂଆଗାଁ ପଞ୍ଚାୟତ ଅର୍ଥାତ୍ ଖଜୁରପଦା ଗ୍ରାମର ଏସବୁ ଜନସାଧାରଣ ଯେଉଁମାନେ ବି ଅଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ଖଜୁରପଦା ଗ୍ରାମର। ପଚାରିବା ସିଧାସଳଖ ତାଙ୍କ ସହିତ ଯେଉଁ ତାଙ୍କ ସହପାଠୀ ବା ତାଙ୍କ ଘର ପରିବାର ଲୋକ ଆସନ୍ତି, କ'ଣ ଦେଖାଯାଇଥିଲା ଏବଂ କେମିତି ଏ ରୋଗର ପ୍ରଭାବ କ'ଣ ହେଇଥିଲା। ଆଜ୍ଞା, କ'ଣ କେମିତି ଦେଖାଯାଇଥିଲା ଏବଂ କ'ଣ କେମିତି କ'ଣ ପ୍ରଭାବ ଦେଖାଯାଇଥିଲା ଏବଂ ଆପଣ ମେଡ଼ିକାଲ କେମିତି ଆସିଲେ? ସେମିତି କ'ଣ କିଛି ତ ଭୋଜିଭାତ ଗାଁରେ କିଛି ହେଇନାହିଁ। ସେମିତି ଆମେ ଭାବୁଛୁ ପାଣି ପାଇଁ, ଟ୍ୟାପ୍ ପାଣି ପାଇଁ ଏମିତି ହେଇଛି। କେମିତି କ'ଣ ଲକ୍ଷଣ ଦେଖାହେଲା? ଲକ୍ଷଣ କ'ଣ, ଝାଡ଼ା ହେଲା, ଜ୍ୱର ହେଲା, ବାନ୍ତି ବି ହେଲା, ଏଇଆ କିଛି ହେଲା। କିଛି ଲକ୍ଷଣ ଦେଖାଗଲାନି, ଝାଡ଼ା ବାନ୍ତି ହେଲା, ତାପରେ ଆମେ ମେଡ଼ିକାଲ ଆସିଲୁ। ତାପରେ ପରେ ଯଦି ବା ଦେଖିବା, ଏ ସମସ୍ତେ ଯେଉଁମାନେ ବି ବସିଛନ୍ତି ଏଇଠି, ସମସ୍ତେ ହେଉଛନ୍ତି କେବଳ ଖଜୁରୀପଦା ଗ୍ରାମର। ଅନ୍ୟପଟେ ଯଦି ଦେଖିବା, ଡକ୍ଟର ବି ଆମକୁ କହୁଥିଲେ ଏକ ଟିମ୍ ଆଜି ଆସିକି ପହଞ୍ଚିବେ ଏହାର ଇନକ୍ୱାରି କରିବା ପାଇଁ, ସତ୍ୟତା କେତେ ସତ୍ୟତା ଅଛି ଏବଂ କେତେ ଏହାକୁ ନେଇକି କେତେ ଗୁରୁତ୍ୱ ଦେଇଛି ପ୍ରଶାସନ, ତାହା ତ ନିଶ୍ଚୟ ଭାବେ ଦେଖାଯିବ। ଅନ୍ୟ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କର କ'ଣ ହେଇଥିଲା ଏବଂ କେମିତି କ'ଣ ଦେଖାଯାଇଥିଲା? ତ ଏମିତି ଝାଡ଼ା ହେଲା, ବାନ୍ତି, ଆଉ କିଛି ନାହିଁ। ଆଉ ପାଣିର ଦୋଷ ତ ହେବ କି କ'ଣ ହେବ ଏମିତି, ଆଉ ପେଟ ତ ମାରୁଛି ଆଉ। କେବେଠୁ ହେଲା? କାଲିଠୁ, କାଲି ରାତିରୁ। ଆଜି ହେଲା ମେଡ଼ିକାଲ? ହଁ। ଝାଡ଼ା ହେଲା କିଛି? ହଁ, ଝାଡ଼ା। କେତେଥର ଝାଡ଼ା ହେଇଛି? ଝାଡ଼ା 5-6 ଥର, ରାତି ଯାକ ସେମିତି ଧାଇଁଛି ଆଉ। ବାନ୍ତି? ବାନ୍ତି 2 ଥର ହେଇଛି, ସକାଳୁ ଥରେ ଆଉ 10ଟା ରାତିରେ ଥରେ। କାଲି ଆସିଲନି, ଆଜି କାଇଁ ହେଲା? ନଥିଲେ ତ ଆଉ। ଆପଣ ଶୁଣିପାରୁଥିଲେ କିଭଳି ଭାବେ ଝାଡ଼ା ହେଲା, ବାନ୍ତି ହେଲା, ତାପରେ ଆମେ ମେଡ଼ିକାଲ ଆସିଲୁ। ଏ ସମସ୍ତ ଘଟଣା ମୁଁ ପୁନର୍ବାର କହି ରଖିବାକୁ ଚାହିଁବି, କଟକ ଜିଲ୍ଲା ବାଙ୍କି ବ୍ଲକ ଖଜୁରୀପଦା ଗ୍ରାମର ଏ ଜଣକ ପରେ ଜଣେ ପେସେଣ୍ଟ ଯେଉଁମାନେ ବି ଅଛନ୍ତି, ସମସ୍ତେ ହେଉଛନ୍ତି କେବଳ ଗୋଟେ ଗ୍ରାମ ଖଜୁରୀପଦା, ଯେଉଁମାନଙ୍କର ପାଣିର ଅସୁବିଧା ହେଉଥିଲା, ଯାହା ସନ୍ଦେହ କରାଯାଉଛି। ଏହା କେତେ ଦୂର ସତ୍ୟତା, ତାହା ନିଶ୍ଚୟ ଭାବେ ଆଜି ଏକ ଟିମ୍ ଆସିବେ, ଟିମ୍ରୁ ଅନୁସନ୍ଧାନ କରାଯିବ। ଅନୁସନ୍ଧାନ ପରେ ଜଣାପଡ଼ିବ ଘଟଣା କେତେ ସତ୍ୟତା ରହିଛି। ଅନ୍ୟ ଜଣେ ଅଛନ୍ତି, ପଚାରିବା ତାଙ୍କୁ। ଆଜ୍ଞା, କ'ଣ କେମିତି ହେଇଥିଲା? ଆପଣ କ'ଣ କେମିତି ଝାଡ଼ା ହେଲା ନା କ'ଣ କେମିତି ହେଲା? ଝାଡ଼ା ହେଲା, ପତଳା ଝାଡ଼ା। 10, 12ଟା ହେଲା କାଳେ ପତଳା ଝାଡ଼ା ହେଲା, ଦେହ ମୁଣ୍ଡ ଥରିକି କମ୍ପିଲା, କମ୍ପ ହେଲା ଆଉ। ଆପଣ କ'ଣ ଭାବୁ, କେଉଁଥିପାଇଁ ଏବେ କେଉଁ ଦେଶ ପାଇଁ ଏସବୁ ଲକ୍ଷଣ ଦେଖାଯାଉଥିବ ଭାବୁଛନ୍ତି? ସେମିତି କିଛି ଜାଣିନି, କିଛି ଝାଡ଼ା ତ ହେଇଗଲା, ପତଳା ଝାଡ଼ା, ଖାଲି ପାଣି ଭଳିଆ ବୋହିଗଲା ଆଉ। ଅନ୍ୟପଟେ ଯଦି ଦେଖିବା, ଏସବୁ ସମସ୍ତେ ଯେଉଁମାନେ ଆସିଛନ୍ତି ଆପଣଙ୍କ ଗାଁର, ତ କେମିତି କ'ଣ ଭାବୁଛନ୍ତି? ପାଣି ଯାହା ଡକ୍ଟର ବି କହୁଥିଲେ ମେ ବି ଖରାପ ହେଇଥିବ ବୋଧେ, ପାଣି ଖରାପ ହେଇଥିବ ବୋଧେ। ଏକ ସନ୍ଦେହ ବାନ୍ତି, ମୁଣ୍ଡ କ'ଣ ହେଉଥିଲା। ଆଗରୁ ଦେହ କିଛି ଖରାପ ଥିଲା ନା ଏମିତି ନାଇଁ। ସଡନ? କାଲି। କାଲି କେତେବେଳେ ହେଲା? କାଲି ଉପର। ଏ ସମସ୍ତେ ଦେଖିବା ଯଦି ତମରି ଗାଁର ଆସିଛନ୍ତି, କ'ଣ ସବୁ କ'ଣ ଭାବୁଛ, କେମିତି କ'ଣ ହେଇଛି? ପାଣି ଖରାପ ହେଇଯିବ ବୋଲି ଭାବୁଛନ୍ତି। ପାଣି ଯେଉଁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି ଯାହା ଆଜ୍ଞା। ସନ୍ଦେହ କରାଯାଉଛି ବୋଧେ ପାଣି ଖରାପ ଥିବ, ପାଣିର ଏ ରିଆକ୍ସନ୍ କରାଯାଇଛି, ଯାହାଦ୍ୱାରା କି ଏ ସମସ୍ତ ଲୋକ ପ୍ରାୟତଃ ଖଜୁରୀପଦା ଗ୍ରାମର ଆଜି। ଏବଂ ଡକ୍ଟର ଯାହା କହିବା କଥା, ଏକ ଟିମ୍ ଆଜି ଆସିବେ। ଟିମ୍ ଆସିଲା ପରେ ନିରୀକ୍ଷଣ କରାଯିବ, କ'ଣ ଏକ ସତ୍ୟତା ଅଛି, ତାପରେ ନିଶ୍ଚୟ ଭାବେ ଜଣାପଡ଼ିବ। ଧଳାପଥରରୁ ଗଙ୍ଗାଧର ସାହୁଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ହବ।